ଅବହେଳା ଅବ୍ୟବସ୍ଥା ଘେରରେ ନେତା ଜି ବସ୍ ଟର୍ମିନାଲ ପ୍ରବେଶ ଶୁଳ୍କ 200 ଟଙ୍କା ଧାର୍ଯ୍ୟକୁ ନେଇ ଖପା ବସ୍ ମାଲିକ ସଂଘ କୁଆଡ଼େ ଗଲା ଆହାର କେନ୍ଦ୍ର ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କଟକରେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନକୁ ମାତ୍ର 5 ଦିନ ପୁରିଛି ଟର୍ମିନାଲରେ ବସ୍ ଗଡ଼ିବାର ପ୍ରଥମରୁ ହିଁ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି ଟର୍ମିନାଲ ପରିସରରେ ନାମକୁ ମାତ୍ର ଆହାର କେନ୍ଦ୍ର ଥିବାବେଳେ ଯାତ୍ରୀଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି ଯାତ୍ରୀ 90 କୋଟି ବ୍ୟୟରେ ନିର୍ମିତ ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ସାଧାରଣ ସୁବିଧା ମିଳୁନଥିବାରୁ ବଢ଼ୁଛି ଅସନ୍ତୋଷ ବସ୍ଷ୍ଟାଣ୍ଡକୁ ବିଦେଶରେ ବସ୍ ସେବା ସହ ତୁଳନା କରିବାକୁ ପଛାଇନଥିବା ରାଜ୍ୟ ସରକାର ଯାତ୍ରୀଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି 5 କୋଟି ବ୍ୟୟରେ ନିର୍ମିତ ଆହାର କେନ୍ଦ୍ରରେ ଆହାର ମିଳୁନି ଏପରିକି ଯାତ୍ରୀ ପାଣି ପିଇବାକୁ ଗଲାବେଳେ ଗ୍ଲାସ୍ ନଥିବାରୁ ପାଣି ପିଇ ପାରୁନାହାନ୍ତି କିଛି ନାହିଁ ଆଜ୍ଞା ଖାଇବା ଗୋଟାଏ ବାଜିନି ଖାଇବା ସରିଲାଣି ଆମକୁ ସିକ୍ୟୁରିଟି କରି ଖାଇବା ନାହିଁ କ'ଣ ଏବେ 5 କୋଟି ଟଙ୍କା ଖର୍ଚ୍ଚ ଲାଭ 5 ଟଙ୍କା ମିଲ୍ ଖାଇ ଖାଇବୁ ବୋଲି 5 କୋଟି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କଲା କିଛି ମୂଲ୍ୟ ନାହିଁ ଆଜ୍ଞା ଏବେ ଖର୍ଚ୍ଚ କରି ପଇସା ବର୍ତ୍ତମାନ ଖାଇବୁ କ'ଣ ଭୋକ ପଇସା ପଡ଼ିଯିବ ଆମେ ଗାଡ଼ି ଆମ ବାହାରେ ଠିଆ କରିଦେଉନି ଗଭର୍ଣ୍ଣମେଣ୍ଟ ଠିଆ କରିଦେଉନି ଏଠି ପୋଲିସ ହେଲା କ'ଣ ସିଧା ପଳା ସିଧା ପଳା ଆମେ ବର୍ତ୍ତମାନ ଯିବୁ କୁଆଡ଼େ କ'ଣ କରିବୁ ଏଠି ବର୍ଷା ହେଉଛି ଆମେ ବର୍ତ୍ତମାନ 2 କିଲୋମିଟର ଯିବୁ ଏଠି ଖାଇବାକୁ ଏଠି ବହୁତ ଟିକେ ଅବ୍ୟବସ୍ଥା ଟିକେ ରହିଛି ଫାଷ୍ଟ ମାସ ଦେଖିଲା ବେଳକୁ ଇଏରେ କେଉଁ ଗାଡ଼ି କୁଆଡ଼େ ସେପଟେ ଲାଇନ୍ ପଳେଇଥିଲି ଯାହା ସେମାନେ କହିଲେ ଆଗରେ ଏପଟେ କିନ୍ତୁ ଏଠି ଡିସପ୍ଲେରେ ସେମିତି କିଛି ବ୍ୟବସ୍ଥା ନାହିଁ ତା ସହିତ ଖାଦ୍ୟପେୟ ଉପରେ ବି ଏଠି ଗୋଟେ ନିହାତି ଜଳପାନ ବ୍ୟବସ୍ଥା ରହିବା କଥା ଦୋକାନଟିଏ ଦୋକାନ ଫୋକାନ ନାହିଁ ହାତ ଦେହକୁ ପାଣି ଅଛି କିନ୍ତୁ ପିଇବା ପାଇଁ ପାଣି ନାହିଁ ସେପଟେ ବସ୍ ଟର୍ମିନାଲରେ କେଉଁ ବସ୍ କେଉଁ ରୁଟ୍ରେ ଯିବ ଏନେଇ କୌଣସି ସୂଚନା ଫଳକ ଲଗାଯାଇ ନାହିଁ ଯାହାଫଳରେ ଯାତ୍ରୀ ସମସ୍ୟାରେ ପଡ଼ୁଛନ୍ତି ଟର୍ମିନାଲରେ ବସ୍ ପ୍ରବେଶ ଶୁଳ୍କ ପୁରୁଣା ବସ୍ ଷ୍ଟାଣ୍ଡରେ 50 ଟଙ୍କା ରହିଥିବା ବେଳେ ଏଠାରେ 200 ଟଙ୍କା କରାଯାଇଥିବାରୁ ବସ୍ ମାଲିକ ସଂଘ ବିରୋଧ କରିଛି ସରକାର ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ଉପସଭାପତି ନୂଆ ବସ୍ ଟର୍ମିନାଲରେ ଆହାର କେନ୍ଦ୍ରରୁ ଆରମ୍ଭ କରି ବସ୍ ଚଳାଚଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଲାଗି ରହିଥିବାରୁ ଯାତ୍ରୀଙ୍କ ଅସନ୍ତୋଷ ବଢ଼ୁଛି ଏପଟେ କାର୍ଯ୍ୟ ଶେଷ ହେବା ପୂର୍ବରୁ ଅତ୍ୟନ୍ତ ତରବରିଆ ଭାବେ ସରକାର ଟର୍ମିନାଲ ଉଦ୍ଘାଟନ କରିଥିବା ଲୋକେ ଅଭିଯୋଗ କରିଛନ୍ତି କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30